ଏତଦ୍ୱାରା ବଳରାମଗଡ଼ିର ସମସ୍ତ ଟ୍ରଲର ମାଲିକ, ବୁଟୁବୁଟି ମାଲିକ ଓ ମତ୍ସ୍ୟଜୀବୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଗଲା କି ଯେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଗୁଁ ସମୁଦ୍ର ଅଶାନ୍ତ ରହିବ, ଉଚ୍ଚ ଜୁଆର ମଧ୍ୟ ହେବ। ତା ସହିତ 50ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏଣୁ ଆସନ୍ତା 24/10/2025 ରିଗଠାରୁ 30/10/2025 ରିଗ ପର୍ଯ୍ୟନ୍ତ କେହି ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଯେଉଁମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଇଛନ୍ତି, ତୁରନ୍ତ କୂଳକୁ ଫେରି ଆସନ୍ତୁ। ଡଙ୍ଗା ଜାଲ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଯଦି ଏହି ନିୟମ ଅବମାନନା କରନ୍ତି, ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଆପଣଙ୍କ ଧନ ଜୀବନ ସୁରକ୍ଷା ନିମନ୍ତେ ଜଣାଇ ଦିଆଗଲା। ମତ୍ସ୍ୟ ବିଭାଗ, ଓଡ଼ିଶା ସରକାର। ମତ୍ସ୍ୟ ଅବତରଣ କେନ୍ଦ୍ରର ଡଙ୍ଗା ମାଲିକ, ମତ୍ସ୍ୟଜୀବୀ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସମୁଦ୍ରରେ ସୃଷ୍ଟି ହୋଇଥିବା ଲଘୁଚାପଜନିତ ବର୍ଷା ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଚଳିତ ମାସ 26ରୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯିବା ପାଇଁ ବାରଣ କରାଗଲା। ତତ୍ ସହିତ ଯେଉଁମାନେ ଯାଇଛନ୍ତି, ଆଜି କୂଳକୁ ତୁରନ୍ତ ଫେରାଇବା ପାଇଁ ଜଣାନ୍ତୁ। ଜାଲ ଏବଂ ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଏହି ବାର୍ତ୍ତା ଧନ ଏବଂ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର। ଧନ୍ୟବାଦ।